ସାବଧାନ, ଆପଣଙ୍କ ଥାଳିରୁ ଭାତ ହୋଇଯାଇପାରେ ଉଭାନ, କାରଣ ଭାରତରେ ଧାନର ଉତ୍ପାଦନ କ୍ଷମତା ହ୍ରାସ ହେବାକୁ ଯାଉଛି। ଆମେ ଏକଥା କହୁନୁ, ଏକଥା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆଉ 30 ବର୍ଷ ପରେ ଭାରତରେ ଧାନ ଉତ୍ପାଦନର କ୍ଷମତା କମିଯିବ, ଫଳରେ ଭାରତ ଏବଂ ଭାତ ପାଇଁ ଭାରତ ଉପରେ ନିର୍ଭର କରୁଥିବା ସମସ୍ତଙ୍କ ପାଇଁ ଭାତ ମିଳିବା କଷ୍ଟକର ହୋଇଯିବ। ଏହା ଆମେରିକାର ଇଲିନୋସିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ଭାରତ ବିଶ୍ୱର ସର୍ବବୃହତ ଧାନ ଉତ୍ପାଦନକାରୀ ରାଷ୍ଟ୍ର, ସେଥିପାଇଁ ଗବେଷକମାନେ ଭାରତ ଉପରେ ଫୋକସ୍ କରିଥିଲେ। ପାଣିପାଗର ପରିବର୍ତ୍ତନ, ପାଣି ଅଭାବ ଏବଂ ବିଶ୍ୱ ତାପନର ଅଭାବରେ 2050 ବେଳକୁ ଧାନ ଉତ୍ପାଦନ କମିଯିବ, ଫଳରେ ଭାରତ ଉପରେ ନିର୍ଭର କରୁଥିବା ଅନେକ ଲୋକଙ୍କ ଭାତ ଥାଳିରେ ଭାତ ରହିବ ନାହିଁ। ବର୍ଷା ଅଭାବ ସହ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବଢ଼ୁଥିବାରୁ ଧାନ ଫସଲ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ରହିଥିବା ଗବେଷକ ଦଳର ନେତୃତ୍ୱ ନେଇଥିବା ପ୍ରଫେସର ପ୍ରଶାନ୍ତ କଲିତା କହିଛନ୍ତି, ଏକ କିଲୋ ଧାନ ଉତ୍ପାଦନ ଓ ପ୍ରକ୍ରିୟାକରଣ ପାଇଁ ବର୍ତ୍ତମାନ 4000 ଲିଟର ଜଳ ଆବଶ୍ୟକ ହେଉଛି, ଯାହା ଆଗାମୀ ଦିନରେ ସମ୍ଭବ ହୋଇନପାରେ। ତେଣୁ ଏହାଦ୍ୱାରା ଉତ୍କଟ ଖାଦ୍ୟ ଅଭାବ ଦେଖାଯିବ। କୃଷି କ୍ଷେତ୍ରରେ ବିକାଶ ପ୍ରତି ଗୁରୁତ୍ୱ ଦିଆଗଲେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବାର ଆଶା କରାଯାଇପାରେ ବୋଲି ସେ ମତପୋଷଣ କରିଛନ୍ତି। ତେଣୁ ବର୍ତ୍ତମାନଠାରୁ ଏନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।